ମା ମଙ୍ଗଳା କେମିତି କାକଟପୁର ଆସିଥିଲେ ଏବଂ ସେହି ସ୍ଥାନର ନାମ କିପରି କାକଟପୁର ହେଲା, ଆସନ୍ତୁ ଜାଣିବା। କୁହାଯାଏ, ଲଙ୍କାପତି ରାବଣ ମା ମଙ୍ଗଳାକୁ ପୂଜା କରି ବହୁତ ଶକ୍ତିଶାଳୀ ହୋଇଥିଲେ। ପ୍ରଭୁ ରାମଚନ୍ଦ୍ର ରାବଣ ବଧ କଲା ପରେ ଜଣେ ସାଧବ ପୁଅଙ୍କ ଦ୍ୱାରା ମାଙ୍କ ବିଗ୍ରହକୁ ଶିଅଳରୁ ଉତ୍କଳ ପ୍ରଦେଶକୁ ଅଣାଯାଇ ପ୍ରାଚୀ ନଦୀ କୂଳେ ସ୍ଥାପନ କରାଯାଇଥିଲା। ମା ମଙ୍ଗଳା ନିଜକୁ ବହୁ ବର୍ଷ ପର୍ଯ୍ୟନ୍ତ ପ୍ରାଚୀ ନଦୀ ଭିତରେ ଗୁପ୍ତ ଅବସ୍ଥାରେ ରଖିଥିଲେ। ଥରେ ଜଣେ ନାଉରିଆକୁ ସ୍ୱପ୍ନ ହେଲା, ମା ମଙ୍ଗଳା ପ୍ରାଚୀ ନଦୀ ଭିତରେ ଅଛନ୍ତି। ସେ ବଡ଼ି ଭୋର ନଦୀକୁ ଯାଇ ବୁଡ଼ ପକାଇ ମାଙ୍କ ବିଗ୍ରହକୁ ନଦୀରୁ ବାହାରକୁ ଆଣି ମଙ୍ଗଳପୁର ଗ୍ରାମରେ ସ୍ଥାପନ କରିଥିଲା। ପରେ ସେ ନାଉରିଆ ଜଣକ ଦେଖିଲା, ଯେଉଁଠାରେ ସେ ମାଙ୍କ ବିଗ୍ରହକୁ ନଦୀରୁ ବାହାରକୁ ଆଣିଥିଲା, ସେଇଠାରେ ଏକ କାଉଟିଏ ବୁଡ଼ ମାରୁଛି ଏବଂ କାଉଟି ବୁଡ଼ ମାରିବା ପରେ ବାହାରକୁ ଆସିଲା ନାହିଁ। କାକ ଅର୍ଥ କାଉ ଏବଂ ଅଟକ ଅର୍ଥ ଅଟକି ଯିବା। କାଉଟି ସେ ନଦୀ ଭିତରେ ଅଟକି ଯାଇଥିବାରୁ ସେହି ସ୍ଥାନର ନାମ କାକଟପୁର ରହିଲା। ହେ ମା, ଆଜି ଯିଏ ଲେଖିବ କମେଣ୍ଟ ବକ୍ସରେ ତୋ ନା, ତାର ଆସୁଥିବା ବାଧା ବିଘ୍ନକୁ ତୁ ଦୂର କରିବୁ। ସମସ୍ତେ ଲେଖନ୍ତୁ କମେଣ୍ଟ ବକ୍ସରେ, ଜୟ ମା ମଙ୍ଗଳା। ମଙ୍ଗଳା।